ଆସିଥାନ୍ତି, ଭକ୍ତମାନେ ଧାଇଁ ଆସିଥାନ୍ତି ଏବଂ ନିଜର ଭକ୍ତିପୂତ ଯେଉଁ ସ୍ନେହ ଶ୍ରଦ୍ଧା ସଦିଚ୍ଛା ଜଣାଉଥାନ୍ତି, ତାରି ଭିତରେ ଭଜନ ଜଣାଣ କୀର୍ତ୍ତନ ମଧ୍ୟ ଜଣାଉଥାନ୍ତି। ଆମେ ସିଂହଦ୍ୱାର ବ୍ୟାରିକେଡ଼ ବାହାରେ ମଧ୍ୟ ଧୀରେ ଧୀରେ ଭିଡ଼ ହେଉଛି ଏବଂ ଆମେ ଟିକେ ଯିବା। ଯେଉଁ ଭକ୍ତି ରସ ରହିଥାଏ ପ୍ରତ୍ୟେକ ଦିନ, ଯେହେତୁ ଆମେ ତାକୁ ଆମ ଦର୍ଶକମାନଙ୍କୁ ଆସ୍ୱାଦନ କରାଏ, ଯେଉଁ ଭାବରେ ଏଠି ଯେମିତି ମାହୋଲ ଥାଏ ଯେ ପ୍ରତ୍ୟେକ ଦିନ ଭଜନ ଜଣାଣ କୀର୍ତ୍ତନ ସଂକୀର୍ତ୍ତନ ଗୀତ ଗୋବିନ୍ଦର ରସ ଏଠି ବଡ଼ଦାଣ୍ଡ ପ୍ରକମ୍ପିତ ହୁଏ, ସେହି ଚିନ୍ତା ଚେତନା ଭିତରେ ଆମେ ବୁଡ଼ିଯାଏ, ଆମ ଦର୍ଶକମାନେ ବୁଡ଼ିଯାଆନ୍ତି ଏବଂ ଅଦ୍ଭୁତ ସେ ଅନୁଭବ ଥାଏ। ସେ ମାହୋଲ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ନୂଆ ଚେତନା ଦିଏ, ନୂଆ ଉତ୍ସାହ ଦିଏ ଏବଂ ଆଜି ମଧ୍ୟ ଠିକ୍ ସେହିଭଳି ଭାବରେ ଯେହେତୁ ଗୋଟିଏ ଦିନ, ଆମେ ନିଶ୍ଚିତ ଭାବରେ ସେଠିକି ଯିବା ଏବଂ ସେ ଯେଉଁ ଭକ୍ତି ରହିଛି ସେ ଭକ୍ତିକି ଟିକିଏ ଆସ୍ୱାଦନ କରିବା। ଇଏ ହେଉଛି ସେହି ସମୟ ଯେହେତୁ ଭଜନ ଜଣାଣ ଆରମ୍ଭ ହୋଇସାରିଲାଣି ମହାପ୍ରଭୁଙ୍କ ଦ୍ୱାର ପିଟା ପରେ। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ପ୍ରତିଦିନ ସକାଳ 6ଟାରେ।